ସଫଳତାର ସହ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଯାଉଥିବା ବେଳେ ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସିଙ୍ଗାପୁରର 7ଟି ଉପଗ୍ରହକୁ ମହାକାଶକୁ ପଠାଇଛି। ଶ୍ରୀହରିକୋଟାରୁ PSLV-C56ର ଉତ୍କ୍ଷେପଣ ହୋଇଛି। 7ଟି ଉପଗ୍ରହ ସହ ଲଞ୍ଚ ହୋଇଛି PSLV-C56। ଭାରତର କମର୍ସିଆଲ ମିଶନ ହେଉଛି PSLV-C56। ସିଙ୍ଗାପୁରର DSSAR ସମେତ 7ଟି ସାଟେଲାଇଟ୍ ଲଞ୍ଚ ହୋଇଛି। ସକାଳ 6:30ରେ ଇସ୍ରୋର ଶ୍ରୀହରିକୋଟାଠାରୁ ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ସଫଳ ହୋଇଛି ବୋଲି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। PSLV-C56 ସମେତ ଅବଶିଷ୍ଟ 7 ଜଣ ସହଯାତ୍ରୀ ଉପଗ୍ରହଗୁଡ଼ିକ ସେମାନଙ୍କ ଉଦ୍ଦିଷ୍ଟ କକ୍ଷପଥରେ ସଠିକ୍ ଭାବରେ ସ୍ଥାନିତ ହୋଇଛି। ଇସ୍ରୋ କହିଛି ଯେ ଲିଫ୍ଟ ଅଫ୍ ହେବାର ପ୍ରାୟ 23 ମିନିଟ୍ ପରେ ପ୍ରାଥମିକ ଉପଗ୍ରହ ଅଲଗା ହୋଇଯାଇଥିଲା। ଏହାପରେ ସହଯାତ୍ରୀ ଉପଗ୍ରହ ମଧ୍ୟ ପୃଥକ୍ କରାଯାଇଥିଲା, ଯାହା କ୍ରମାଗତ ଭାବେ ଉଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହୋଇଥିଲା। ସତୀଶ ଧବନ କେନ୍ଦ୍ର ବୈଜ୍ଞାନିକମାନେ ଏହି ଉତ୍କ୍ଷେପଣ ଉପରେ ନଜର ରଖିଛନ୍ତି। ଏହି ସମୟରେ ଇସ୍ରୋର ଚେୟାରମ୍ୟାନ୍ ଏସ୍ ସୋମନାଥ ଓ ଅନ୍ୟ ବରିଷ୍ଠ ବୈଜ୍ଞାନିକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ମିଶନ ହେଉଛି 2023ରେ ଇସ୍ରୋର ତୃତୀୟ ବ୍ୟବସାୟିକ ମିଶନ। ଇସ୍ରୋ ପୂର୍ବରୁ ମାର୍ଚ୍ଚରେ LVM-3 ରକେଟ୍ ସହିତ ବ୍ରିଟେନ୍ର 36ଟି ଉପଗ୍ରହ ଉତ୍କ୍ଷେପଣ କରିଥିଲା। ଏହାପରେ ଏପ୍ରିଲରେ PSLV ରକେଟ୍ରୁ ସିଙ୍ଗାପୁର 2ଟି ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। ସିଙ୍ଗାପୁରର ପ୍ରତିରକ୍ଷା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଏଜେନ୍ସି ଏବଂ ସିଙ୍ଗାପୁରର ST ଇଞ୍ଜିନିୟରିଂ ମଧ୍ୟରେ ସହଭାଗରେ DSSRକୁ ବିକଶିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।